ଦେଖନ୍ତୁ, ଆଜିକାଲି ଯେଉଁ ଭିଡ଼ିଓ ଗୁଡ଼ା, ସର୍ଟସ୍ ଗୁଡ଼ା ଟ୍ରେଣ୍ଡିଂରେ ଚାଲିଛି, କେମିତି କି ଏମିତି ଜଣେ ଭିଡ଼ିଓ ସର୍ଟସ୍ ବନାଉଛି, ପଚାରି ଦେଉଛି, "ବାପା, ମୁଁ ଆଜି କ'ଣ ରୋଷେଇ କରିବି?" କି "ମାମା, ଆଜି କ'ଣ ରୋଷେଇ କରିବି?" ତ ଯେ ଯେଉଁମାନେ ବତେଇ ଦେଲେ, ସେଇ ହିସାବରେ ଚାଲିଲା ତ ରୋଷେଇ। ତ ସେମିତି ମୁଁ କ'ଣ ଭାବିଲି କି ମୁଁ କାହାକୁ ପଚାରିବି? ମୋ ପାଖରେ ତ ସେମିତି କେହି ଏବେ ନାହାନ୍ତି, କାହିଁକିନା ମୁଁ ଏକା ରହୁଛି ସ୍ୱାମୀଙ୍କ ସହିତ। ତ ସ୍ୱାମୀ ବି ଡ୍ୟୁଟି ପଳେଇ ଯାଇଛନ୍ତି। ତ ମୁଁ ଭାବିଲି, ଆଜି ମୁଁ ବୋଉଙ୍କୁ ଫୋନ୍ କରିବି। ବୋଉଙ୍କୁ ଫୋନ୍ କରିକି ତାଙ୍କୁ ପଚାରିବି, ଆଜି କ'ଣ ରୋଷେଇ କରିବା। ବୋଉ ଯେଉଁଟା କହିବେ, ମୁଁ ଆଜି ସେଇଟା ହିଁ ରୋଷେଇ କରିବି। ତ ମୁଁ ସାଙ୍ଗେ ସାଙ୍ଗେ ବୋଉକୁ ଫୋନ୍ ଲଗେଇଦେଲି କି "ବୋଉ, ଆଜି କ'ଣ ରୋଷେଇ କରିବି କହ।" ତ ବୋଉ କହିଲା, "ଦେଖ, ତୁ ଯଦି ମୋତେ ପଚାରୁଛୁ, ତାହେଲେ ମୁଁ ଗୋଟେ ଆଜି ତୋତେ ଦେଶୀ ଆଇଟମ୍ କହିବି।" ତ ସେଇ ଦେଶୀ ଆଇଟମ୍ଟା କ'ଣ? ଭେଣ୍ଡି ଆମ୍ବୁଲ ରାଇ। ତ ଚାଲନ୍ତୁ, ବୋଉ ହିସାବରେ ଆମ୍ବୁଲ ରାଇଟା ବନେଇବା ଭେଣ୍ଡି ପକେଇକିନା। ତ ଦେଖନ୍ତୁ, ବୋଉ ଯେମିତି ଯେମିତି କହିଥିଲା, ମୁଁ ସେମିତି ସେମିତି ମସଲା ରେଡ଼ି କରିକି ପୁରା ଦେଖନ୍ତୁ ବସେଇ ଦେଇଛି। ଆଉ ଆମ୍ବୁଲ ରାଇ ଭେଣ୍ଡି ପକେଇକି ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଯଦି ଆପଣମାନେ ସତରେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ। ଆଉ ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।